ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ୍ୟମତୁ ରୂପରେଖ ଦେବା ପାଇଁ ଯିଏ ଆଗଧାଡ଼ିରେ ଆମ ସହିତ ଅଛନ୍ତି ସେ ଆଉ କେହି ନୁହନ୍ତି ଭାରତୀୟ ଦେଶ ସୁରକ୍ଷିତ ବିଜେ ପାଣ୍ଡିଆନ ସେ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରି ଆମର ବିଧାୟକ ଭାବେ ଉପସ୍ଥିତ ଅଛନ୍ତି ଏବଂ ବିଧାୟକଙ୍କ ପ୍ରତିନିଧି ଧନବାବୁ ଅଶୋକ ପ୍ରଭୁ ଏବଂ ମୁଁ ଅନୁରୋଧ କରିବି ସେ ଆପଣମାନେ ଯୋଉ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ଭଲ ପାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି। ଏ ବିକାଶର ଯୁବ କେନ୍ଦ୍ରାପଡ଼ା ଚାଲିଛି ବିଜୁ ପଟ୍ଟନାୟକଙ୍କ ଭାବି ନବୀନ ପଟ୍ଟନାୟକଙ୍କୁ ଆଗେଇ ନେବା ପାଇଁ ଯୋଉ ସଂକଳ୍ପ।